ପୂର୍ବ ଶ୍ଲୋକରେ ଆମ୍ଭେମାନେ ଜାଣିଥିଲେ ଯେ କିପରି ଅର୍ଜୁନ ଦୁଇ ସେନା ମଧ୍ୟରେ ରହି ଦେଖୁଛନ୍ତି ଯେ ସମସ୍ତେ ତାଙ୍କର ପିତା, ପୁତ୍ର, ପୌତ୍ର, ମାମୁଁ, ପିତାମହ, ଆଚାର୍ଯ୍ୟଗଣ ସମସ୍ତେ ତାଙ୍କର ନିଜ ଲୋକ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହୋଇ ଠିଆ ହୋଇଛନ୍ତି। ଆଜି ଜାଣିବା ଭଗବତ ଗୀତା ଅଧ୍ୟାୟ 1 ଶ୍ଲୋକ 27। ତାନ୍ ସମୀକ୍ଷ୍ୟ ସ କୌନ୍ତେୟ ସର୍ବାନ୍ ବନ୍ଧୁ ଅବସ୍ଥିତାନ୍ କୃପୟା ପରୟାବିଷ୍ଟୋ ବିଷିଦନିଦಂ ବ୍ରବୀତି। ଅର୍ଥାତ୍ କୁନ୍ତିପୁତ୍ର ଅର୍ଜୁନ ନିଜର ଆତ୍ମୀୟ ସୌଜନ୍ୟ, ନିଜର ବନ୍ଧୁବାନ୍ଧବ ଗଣକୁ ଏକତ୍ର ଦେଖି ଅତ୍ୟନ୍ତ ବିଚଳିତ ହୋଇପଡ଼ୁଛନ୍ତି ଆଉ ଦୁଃଖରେ କହୁଛନ୍ତି। କ'ଣ କହୁଛନ୍ତି ଆମେ ପର ଶ୍ଲୋକରେ ଜାଣିବା। ତ ଏଠାରେ ଅର୍ଜୁନ ବହୁତ ଦୁଃଖିତ ହୋଇପଡ଼ିଛନ୍ତି ଯେ ଯେଉଁମାନଙ୍କ ସହିତ ମୁଁ ଯୁଦ୍ଧ କରିବାକୁ ଯାଉଛି ସେମାନେ ସବୁ ମୋର ନିଜର, କିଏ ମୋର ଭାଇ, କିଏ ପୁଅ, କିଏ ନାତି, କିଏ ମୋର ପିତାମହ, କିଏ ମୋର ଆଚାର୍ଯ୍ୟ, କିଏ ମୋର ମାମୁଁ, ସମସ୍ତେ ତାଙ୍କର ନିଜର, ନିଜ ପରିବାରର ଲୋକଙ୍କ ସହିତ ସେ ଯୁଦ୍ଧ କରିବା ପାଇଁ ଯାଉଛନ୍ତି। ତାହା ଭାବି ସେ ବିଚଳିତ ହୋଇପଡ଼ୁଛନ୍ତି ଆଉ ଅତ୍ୟନ୍ତ ଦୁଃଖର ସ୍ୱରରେ ଭଗବାନଙ୍କୁ, ଭଗବାନ ଶ୍ରୀକୃଷ୍ଣଙ୍କୁ ନିମ୍ନମତେ କହୁଛନ୍ତି। କ'ଣ କହୁଛନ୍ତି ତାହା ଆମେ ପର ଭିଡ଼ିଓରେ ପର ଶ୍ଲୋକରେ ଜାଣିବା। ଧନ୍ୟବାଦ।